ସରକାରୀ ଯୋଜନାରୁ ବଞ୍ଚିତ ପ୍ରଦୀପ ମାଝୀଙ୍କର ପରିବାର। ରାଜ୍ୟ ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଗରିବ ଖଟିଖିଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି। ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଜଣାଇଥିଲେ ବି ତାହା ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର ଦଶ ଦ୍ୱାରିକା ଗ୍ରାମର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଳା ଗ୍ରାମର ପ୍ରଦୀପ ମାଝୀଙ୍କର ପରିବାରର କଥା, ଯାହାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ନା ଅଛି ରାସନ କାର୍ଡ, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର, ପୁଣି ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇଟି ପିଲା। ପୁଣି ଅପରପକ୍ଷେ ଦେଖିବାକୁ ଗଲେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ କେହି ଜଣେ ଯେପରି ବଞ୍ଚିତ ନ ରୁହନ୍ତି, ସେ ନେଇ ବାରମ୍ବାର ତନାଘନା ଚାଲିଥିଲେ ମଧ୍ୟ ପଞ୍ଚାୟତ ଅଫିସରୁ ଏମାନଙ୍କର କାଗଜପତ୍ର ଭୂତ ଗିଳି ଦେଉଛି। ପୁଣି ଚଳିତ ବର୍ଷ ବାତ୍ୟାରେ ଏମାନଙ୍କ ଝାଟି ମାଟି ନଡ଼ା କୁଟା ଛପରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀ ଉକ୍ତ ଘରକୁ ଆସି ଇନକ୍ୱାରି କରି ସହାୟତା କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସହାୟତା ମିଳିପାରିଲା ନାହିଁ। ତେଣୁ ତୁରନ୍ତ ଉକ୍ତ ପରିବାରକୁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ।